ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସାଇବାବାଙ୍କର ପାଲିଙ୍ଗି ଶୋଭାଯାତ୍ରା ହେବ, ଯେଉଁଭଳି ଭାବରେ ଆମର ହୁଏ ପ୍ରତିବର୍ଷ ପରି। ଏଟା ଆମର ସପ୍ତମ ପାଲିଙ୍ଗି ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସାଇ ପରିବାରର ସମସ୍ତ ସଭ୍ୟ ସମସ୍ତେ କେଉଁଭଳି ଭାବରେ ପାଲିଙ୍ଗି ଯାତ୍ରା ସଫଳ ହେବ ତା ଲାଗିଛନ୍ତି। ଆମର ବିଭିନ୍ନ ପ୍ରକାରର ଯେଉଁଭଳି ଭାବରେ ବାବା କେତେ ଆନନ୍ଦରେ ଯାଇପାରିବେ, ତାପରେ ଆମେ ମଧ୍ୟ କଣ୍ଢେଇ ନାଚ ରଖିଛୁ, କଳସବାଦ ରଖିଛୁ, ସଂକୀର୍ତ୍ତନ ରଖିଛୁ, ବିଭିନ୍ନ ପ୍ରକାରର ସଙ୍ଗୀତ ରଖିଛୁ, କୀର୍ତ୍ତନ ଭଜନ ହେବ। ବାବାଙ୍କର ପାଲିଙ୍ଗି ଯାତ୍ରା କେଉଁଭଳି ଭାବରେ ସଫଳ ହୋଇପାରିବ ଆମେ ସହରର ଉମାପଦା ଗ୍ରାମବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ତଥା ଏ ସହରର ଆଖପାଖ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ କେଉଁଭଳି ଭାବରେ ସାଇବାବାଙ୍କର ପାଲିଙ୍ଗି ଯାତ୍ରା ଶୃଙ୍ଖଳାରେ ଯାଇପାରିବ ଏବଂ ଶୃଙ୍ଖଳା ସହିତ ଆସିପାରିବ ପୁଣି ଉମାପଦା ଗାଁକୁ। ସମସ୍ତେ ପ୍ରୟାସ କରିବା ଏବଂ ସମସ୍ତେ ମିଳିମିଶି ଏ ପାଲିଙ୍ଗି ଯାତ୍ରାରେ କେଉଁଭଳି ଭାବରେ ସଫଳ କରିବା, ସମସ୍ତେ ଲାଗିଯିବା। ଜୟ ସାଇବାବା କି ଜୟ ହଉ। ଆଜିର ଆମର ସବୁ ସଭ୍ୟମାନଙ୍କୁ ନେଇକି ଆଜିର ଏକ ପ୍ରସ୍ତୁତ ବୈଠକ ହୋଇଥିଲା ଉମାପଦା ସ୍ଥିତ ସାଇ ମନ୍ଦିରରେ, ଏବଂ ଏଇ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆମେ କେମିତି ସୁଚାରୁ ରୂପରେ ସାଇବାବାଙ୍କର ପାଲିଙ୍ଗି ଯାତ୍ରା ଉମାପଦା ଗ୍ରାମଠୁ ନେଇକି ଆମେ ଷ୍ଟେସନ ବଜାର ଦେଇ ଗୋପବନ୍ଧୁ ଛକ ନେଇକି ବୁଲିକି କେମିତି ଆମେ ପରିକ୍ରମା କରିବୁ ଶାନ୍ତି ଶୃଙ୍ଖଳା ଭାବରେ, ସେ ବିଷୟରେ ଆଜି ଆଲୋକପାତ ହେଉଥିଲା। କେତେ ଦିନ ଧରି କାର୍ଯ୍ୟକ୍ରମ? 3 ଦିନ ଧରି କାର୍ଯ୍ୟକ୍ରମ ରହିବ, 2 ଦିନ କାର୍ଯ୍ୟକ୍ରମ ହେବ, ଗୋଟେ ଦିନ ଏମିତି ସାଜସଜାରେ ରହିବ ଗୋଟେ ଦିନ। 5 ତାରିଖ ଏବଂ 5/7/2024 ଏବଂ 6/7/2024 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ।